କଦଳୀ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ମୋହନା ବ୍ଲକରେ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ମୋହନା ଓ ଅଡ଼ବା ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରୁଛନ୍ତି। ଏହା ସତ୍ତ୍ୱେ ଗତ କିଛି ମାସ ଧରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ, ଗାଡ଼ି ଓ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ କିଛି ମାଫିଆ ଗଳାବାଟ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣରେ ସଫଳ ହେଉଥିବା ନଜରକୁ ଆସିଛି। ତେବେ ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ରାତ୍ରକାଳୀନ ପେଟ୍ରୋଲିଂ ଚାଲିଥିବା ବେଳେ ମୋହନା ଥାନା ଅନ୍ତର୍ଗତ ପଥରଗଡ଼ ଗ୍ରାମ ନିକଟରେ ଗଞ୍ଜେଇ ଗାଡ଼ିକୁ ବାଟ କଡ଼ାଇ ନେଉଥିବା ଏକ କାର୍ ସହ ଏକ କଦଳୀ ବୋଝେଇ ଟ୍ରକ୍କୁ ପୋଲିସ ସନ୍ଦେହରେ ଅଟକାଇଥିଲା। ଟ୍ରକ୍ ମଧ୍ୟରୁ ଯାଞ୍ଚ ବେଳେ ପ୍ରାୟ 530 କିଲୋ ଗଞ୍ଜେଇ ଜବତ କରିଛି। ଏହା ସହ ନୁର ଇସଲାମ, ନାସିରୁଦ୍ଦିନ ଖାନ, ଗୁଲସନ ମଲ୍ଲିକ ଏବଂ ବିଜୟ ସିଂଙ୍କୁ ଗିରଫ କରିଛି। ସେମାନେ ରା ଉଦୟଗିରି ଥାନା ଅନ୍ତର୍ଗତ ଅନୁଗୁର ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରି ଆଗ୍ରା ନେଉଥିବା ସୂଚନା ମିଳିଛି। ମୋହନା ତହସିଲଦାର ସଂଘମିତ୍ରା ଦେବୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାଗୁଡ଼ିକୁ ଖୋଲାଯାଇଥିଲା। ଗଜପତିରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।